ମୁଁ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦର ଯେଉଁ ବାଟଗୁଡ଼ିକ ଅଛି, ମହାତ୍ମା ଗାନ୍ଧୀ ମଧ୍ୟ ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, କିନ୍ତୁ ସେତେବେଳେ ଅଣ୍ଡା ମାଡ଼ ହେଉନଥିଲା। ଅଣ୍ଡାଗୁଡ଼ିକ ବରଂ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ତାହା ତାଙ୍କ ପାଇଁ ପୃଷ୍ଟିସାର ହୋଇପାରନ୍ତା। ମୁଁ ବିରୋଧୀ ରାଜନୈତିକ ନେତାମାନଙ୍କୁ ନିବେଦନ କରିବି, ଅଣ୍ଡା ମାଡ଼ କରିବା ପରିବର୍ତ୍ତେ ସେ ଅଣ୍ଡାଗୁଡ଼ିକ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତିବାଦ କରିବା ପାଇଁ ଭିନ୍ନ ଉପାୟ ଅବଲମ୍ବନ କରନ୍ତୁ। ପ୍ରତିବାଦର ଅଧିକାର ସମସ୍ତଙ୍କର ଅଛି। ସରକାର ମଧ୍ୟ ଏହି ପ୍ରକାର ପ୍ରତିବାଦର ଯେଉଁ ଅଧିକାର ଅଛି, ନ୍ୟାୟାଳୟଠାରୁ ଆରମ୍ଭ କରି ଆମ ବ୍ୟବସ୍ଥାରେ, ଏ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରନ୍ତୁ। ଗୋଟିଏ ସରକାର ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼େ ଏବଂ ଯେତେବେଳେ କୌଣସି ପ୍ରକାର ଉତ୍ତର ଦେବାର ସ୍ଥିତିରେ ସରକାର ନଥାଏ, କୌଣସି ଲୋକଙ୍କର କଥାକୁ ଶୁଣିବାର ସ୍ଥିତିରେ ନଥାଏ, ଅନ୍ଧମୁଖ ବଧିର ପାଲଟିଯାଏ, ସେ ସମୟରେ ସେ ସରକାରକୁ ନିଦରୁ ଉଠାଇବା ପାଇଁ ବିଭିନ୍ନ ପ୍ରକ୍ରିୟା ହୁଏ। ଆଜିର ଦିନରେ ଓଡ଼ିଶାରେ ଠିକ୍ ସେଭଳି ଘଟଣା ଘଟିଛି। ଯେଉଁ ସରକାର 21 ବର୍ଷ ଧରିକରି ରାଜ୍ୟକୁ ଶାସନ କରୁଛି, ମମିତା ମେହର, ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ମମିତା ମେହର ଗୋଟେ ଝିଅକୁ କାଟିକି ପୋଡ଼ି ଦିଆଗଲା, ଟିକେ ଟିକେ କାଟିକିରି, ବୋଧେ ଶତାବ୍ଦୀର ସାରା ଭାରତବର୍ଷରେ ସବୁଥିରୁ ବଡ଼ ଘଟଣା ହୋଇଥିବ। ତାହାର ସତ୍ତ୍ୱେ ଓଡ଼ିଶା ସରକାର ନିରବଦ୍ରଷ୍ଟା।